ଆପଣ ତ ଜାଣିଥିବେ ପିଲାମାନେ କଣ୍ଢେଇରେ ଖେଳିବା ପାଇଁ କେତେ ଭଲ ପାଆନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି କି କଣ୍ଢେଇ ବି ମଣିଷର ଜୀବନ ନେଇପାରେ ବୋଲି? ତ ମୁଁ ଆଜି ଆପଣମାନଙ୍କ ପାଇଁ ସେମିତି କିଛି କାହାଣୀ ନେଇକି ଆସିଛି ଯାହାକୁ ଶୁଣିବା ପରେ ଆପଣମାନେ ବୁଝିଯିବେ ଯେ ଏ କଣ୍ଢେଇ ଗୁଡ଼ିକ କେତେ ଡେଞ୍ଜର ହୋଇଥାନ୍ତି। ଖାସ୍ କରି ବହୁତ ବହୁତ ପୁରୁଣା କଣ୍ଢେଇ ଗୁଡ଼ିକ, ଏମିତି କଣ୍ଢେଇ ଯାହାର ବିନା ପରମିଶନ ଆପଣ ତାକୁ ଛୁଇଁ ବି ପାରିବେ ନାହିଁ। ତେବେ କାହାଣୀଟି ଆରମ୍ଭ ହେଉଛି 120 ବର୍ଷ ପୁରୁଣାଟେ କାହାଣୀଟି। ତ ଫ୍ଲୋରିଡାର ରହୁଥିବା ଏକ ପିଲା ଯାହାର ନାଁ ଥିଲା ରବର୍ଟ ୟୁଜେନ୍ ଅଟୋ। ଏହା ଏକ ଇଂରେଜୀ ନାମ। ଆପଣଙ୍କୁ ହୁଏତ ଏଟା ଅଜବ ଲାଗିପାରେ, କିନ୍ତୁ ଇଂରେଜ ମାନଙ୍କ ନାମ ହିଁ ସେମିତି ହେଇଥାଏ। ତାଙ୍କୁ ତାର ଜେଜେ ବାପା ଏକ କଣ୍ଢେଇ ଦେଇଥିଲେ। ପିଲାଟି ପ୍ରାୟ 9-10 ବର୍ଷର ହେବ, ଯାହାର ନାଁ ସେ ତାର ତା ନାଁ ଭଳି ରବର୍ଟ ରଖିଥିଲା, ମାନେ ରବର୍ଟ ଦ ଡଲ୍ ରଖିଥିଲା ସେ କଣ୍ଢେଇର ନାଁ। ସବୁ କଣ୍ଢେଇ ଭଳି କଣ୍ଢେଇ ମଧ୍ୟ ବହୁତ ସାଧାରଣ ଦେଖିବାକୁ ଥିଲା, ଆଉ କଣ୍ଢେଇଟି ଅଟୋକୁ ବହୁତ ଭଲ ଲାଗୁଥିଲା ବହୁତ। କିନ୍ତୁ ସବୁଠୁ ଅଦ୍ଭୁତ କଥା ଥିଲା ଯେ ଯେତେବେଳେ ତା ଜେଜେ ତାକୁ କଣ୍ଢେଇ ଦେଲେ, ଠିକ ତାର କିଛି ଦିନ ପରେ ତାଙ୍କ ଜେଜେଙ୍କ ମୃତ୍ୟୁ ହେଇଗଲା। ତ ମୃତ୍ୟୁଟି କିଛି ସାଧାରଣ ନଥିଲା। କାହିଁକି ମୁଁ ଏମିତି କହୁଛି, କାରଣ ତା ଜେଜେ ଏତେ ବୁଢା ବି ନଥିଲେ କି ତାଙ୍କୁ ସେମିତି କିଛି ବିଶିଷ୍ଟ ରୋଗ ମଧ୍ୟ ହେଇନଥିଲା ଯାହା ତାଙ୍କ ଜୀବନ ନେଇପାରେ। ଜେଜେ ମଲା ପରେ ଅଟୋର ଫ୍ୟାମିଲି ଟିକେ ବହୁତ ଶାନ୍ତ ପଡିଯାଇଥିଲେ, କାରଣ ତା ଫ୍ୟାମିଲିର ହେଡ୍ ଯେହେତୁ ଜେଜେ ଥିଲେ। ତ ସେ ବହୁତ ସ୍ୟାଡ୍ ରହିବାକୁ ଲାଗିଲେ, ବହୁତ ଡିସଆପଏଣ୍ଟେଡ୍। ତ ଦିନେ ଅଟୋ ଘରେ ଏକୁଟିଆ ଥାଏ ଏବଂ ତାର ଫ୍ୟାମିଲି ଯାଇଥାନ୍ତି ବାହାରକୁ ସପିଂ କରିବା ପାଇଁ ମାର୍କେଟକୁ। ଯେତେବେଳେ ସେ ଘରକୁ ଆସି ଦେଖନ୍ତି ସବୁ ଜିନିଷ ଏପଟ ସେପଟ ହୋଇ ପଡିଯାଇଛି। ସେମାନେ ଏଥିପାଇଁ ଅଟୋକୁ ଦୋଷ ଦେଲେ, କିନ୍ତୁ ଅଟୋ କହୁଥାଏ କି ଏ ସବୁ ଜିନିଷ ମୁଁ କରିନାହିଁ, ରବର୍ଟ କରିଛି, ରବର୍ଟ କରିଛି। ସେମାନେ ଭାବୁଥାନ୍ତି ରବର୍ଟ ମାନେ ସେ ନିଜ କଥା କହୁଛି, ସେ ଛୋଟ ଛୁଆଟା ବୋଧେ କିଛି ଜାଣିପାରୁନି। କିନ୍ତୁ ଅଟୋ କହୁଛି ଆକ୍ଚୁଆଲି ରବର୍ଟ ଦ ଡଲ୍ ବିଷୟରେ। ତ ଏ ଘଟଣା ପରେ ଏମିତି କିଛି ଦିନ ଚାଲିଗଲା, ସମସ୍ତେ ଏ କଥା ଭୁଲିଗଲେ। କିନ୍ତୁ ଅଟୋର ମା ଯିଏ ଥିଲେ, ସେ ରୋଷେଇ କଲା ବେଳେ ପ୍ରାୟ ସମୟ ଲାଗେ କି କିଏ ଗୋଟେ ତାଙ୍କୁ ପଛରେ ଅନେଇଲା ଭଳି, ପଛରେ ଛିଡା ହେଲା ଭଳି, ପଛରୁ ଡାକିଲା ଭଳି। ତ ସେମିତି ମଧ୍ୟ ଅଟୋର ବାପା ଯେତେବେଳେ ଟିଭି ଦେଖନ୍ତି ତାଙ୍କୁ ଲାଗେ କିଏ ଗୋଟେ ସିଢି ଉପରୁ ଦୌଡା ଦୌଡି କରୁଛି, ଉପର ତଳ ହଉଛି। ଆଉ ସେ ଦୌଡିବା ଶବ୍ଦକୁ ଫଲୋ କରି ତା ପଛେ ପଛେ ଗଲେ ସେ ଯୋଉ ରୁମରେ ପହଞ୍ଚୁଥିଲେ ସେ ରବର୍ଟକୁ ପାଉଥିଲେ, ବା ସେଇ ଡଲ୍ ଟାକୁ, ସେ କଣ୍ଢେଇଟିକୁ ସେ ପାଉଥିଲେ। ଏମିତି ଏକ ରାତିରେ କଥା, ସମସ୍ତେ ଶୋଇଥାନ୍ତି। ହଠାତ୍ ଅଟୋ ରୁମରୁ ଚିଲେଇବା ଶବ୍ଦ ଶୁଭିଲା। ତାର ବାପା ମା ଯାଇ ଅଟୋ ରୁମରେ ଦେଖିବାରୁ ଅଟୋ ଅନ୍ଧାରରେ ଗୋଟେ କାନ୍ଥ କଣରେ ବସିଥାଏ। ଆଉ ଖଟରେ ବସିଛି ରବର୍ଟ ଦ ଡଲ୍, ମାନେ ସେ କଣ୍ଢେଇଟି। ଅଟୋ ଆଡକୁ ଏମିତି ସେ ଅନେଇ ଚାହିଁଛି, ସେମିତି ଏମିତି ବଡ ଆଖି କରି ଅନେଇଛି ଯେମିତି ସେ ତା ଆତ୍ମା ସାଙ୍ଗେ ସାଙ୍ଗେ ତା ଦେହରୁ କାଢିକି ନିଜ ଦେହରେ ପୁରେଇ ଦବ। ସେ ରାତିଠାରୁ ବହୁତ କିଛି ବଦଳିଗଲା। ଅଟୋ ଫ୍ୟାମିଲିର ଜୀବନ ବହୁତ କିଛି ବଦଳିଗଲା। ସେ କଣ୍ଢେଇକୁ ସବୁବେଳେ ପାଖରେ ରଖି ଅଟୋ ସବୁବେଳେ ଯାଏ, ଖାଇଲା ବେଳେ, ହସିଲା ବେଳେ, ବସିଲା ବେଳେ ସବୁବେଳେ ଅଟୋ ତାକୁ ପାଖରେ ରଖେ, କେବେ ବି ତାକୁ ତାଠୁ ଅଲଗା କରେ ନାହିଁ। ଏମିତି ଷ୍ଟୋରିଟାକୁ ଆଗକୁ ଶୁଣିବା ପାଇଁ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଥ୍ୟାଙ୍କ ୟୁ। ତାପରେ ଅଟୋର ଫ୍ୟାମିଲି ସହିତ କଣ ହେଲା, ଅଟୋ ସହିତ କଣ ହେଲା, ସେ କଣ୍ଢେଇଟି କିଏ ଥିଲା, ଏମିତି କାହିଁକି ତା ସହିତ ଘଟୁଥିଲା, ଏସବୁ ଜାଣିବା ପାଇଁ ନିହାତି କମେଣ୍ଟ କରନ୍ତୁ ଆଉ ନେକ୍ସଟ ପାର୍ଟକୁ ଅପେକ୍ଷା କରନ୍ତୁ। ଥ୍ୟାଙ୍କ ୟୁ।